नमस्कार, आमरी ओडिसा को स्वागत करछि मु जोगमाया। संपूर्ण खबर को आसेबा। प्रतिष्ठा दिवस रे केन्द्र को टार्गेट कले बीजेडी सभापति तथा मुख्यमंत्री नवीन पटनायक। तांको अभिभाषण रे विभिन्न प्रसंग रे केन्द्र को नौटी प्रश्न पचारि छथि नवीन। मुख्यमंत्री आज कहिछथि प्रधानमंत्री उज्ज्वला योजना केवल प्रचार सर्वस्व, प्रतिश्रुति अनुसार धानर सहायक मूल्य वृद्धि न करबा नै केन्द्र को समालोचना करिछथि नवीन। एससी एसटी छात्र छात्रीों छात्रवृत्ति कमाइवा प्रसंगे भी केन्द्र उपरे बर्षिछन्ति नवीन। एथसहित केन्द्र अधिक आर्थिक अनुदान देले, अधिक आर्थिक सहायता जोगाई देले स्वतंत्र राज्य पाहा दाबी कराजिबो नाही बोली नवीन स्पष्ट करिछन्ति। जातीय राजपथ अवस्था खराब, ओडिसा को गुरुत्व दिया जाउ नाही बोली नवीन अभियोग करिछन्ति। ता सहित ओडिसा प्रति जातीय दलगुडीकर दरद नाही बोली कहिछन्ति नवीन। सेमाने आसीबे बड़ बड़ स्वप्न देखाई चली जिबे। बीजेडी केवल कार्य विश्वास करे एवं सेथिपाई बीजेडी एक आंदोलन रे परिणत हो बीजेडी सभापति नवीन पटनायक। प्रतिष्ठा दिवस रे केन्द्र को टार्गेट कले बीजेडी सभापति तथा मुख्यमंत्री नवीन पटनायक। तांको अभिभाषण रे विभिन्न प्रसंग रे केन्द्र को नौटी प्रश्न पचारि छथि नवीन। जातीय राजपथर अवस्था सूचनीय, कोस्टल हाईवे केबे हेबो बोली प्रश्न करिछथि नवीन। टेलीकॉम व्यवस्था को नै भी केन्द्र को समालोचना करिछथि। प्रश्न करिछथि गछ उपरे चढ़िले आसुछि नेटवर्क, केबे गाँव रे पहुंचिबो टेलीकॉम नेटवर्क। रेलवे सेक्टर को भी नवीन प्रश्न करिछथि। रेलवे रे उन्नति केवल प्लाटफर्म टिकेट रे आसीछि, टिकेट दर वृद्धि पाइछि। खोर्धा बरलांगीर रेलवे इतिहास रे रहिला भली लागुछि। सेहिबळी बैंकिंग सेक्टर को नै नवीन कहिछथि राज्य रे बैंक सुविधा नाही। कोयला निलाम ने केन्द्र को नवीन टार्गेट करने सहित कोयला ब्लॉक निलाम हेले ओडिसा 70,000 कोटी टंका पाइबो बोली कहिछन्ते। हेले 30 वर्ष रे मात्र 370 कोटी टंका मिलिछि बोली कहिछन्ते। सेहिबळे प्रतिष्ठा दिवस रे कृषि ओ कृषकक कथा भी उठाइछन्ते नवीन। कहिछन्ते चासी को ठीक समय रे क्षतिपूरण मिलिला नाही, उचित मूल्य मध्य मिलिला नै। बेसरकारी बीमा कंपनी लाभवान हेले इस्ताहार प्रसंग रे नवीन कहिछन्ते स्वतंत्र राज्य पाहा एमएसपी महिलांक पाई 33% संरक्षण किछि हेला नाही। आदिवासी अंचल पाई अनुदान रो बंद, ओएससी एसटी छात्र छात्रीक वृत्ति अर्थ बंद नै मध्य केन्द्र को टार्गेट करिछन्ते नवीन। सेहिभळी उज्ज्वला योजना को समालोचना करी नवीन कहिछन्ते 30 लक्ष महिला को गैस कनेक्शन दियागला बोली कहागला, हेले रिलीफ रिफिल कले नाही केते जण। गैस दर केते आपण माने जानते, केन्द्र अधिक आर्थिक अनुदान देले, अधिक आर्थिक सहायता जोगाई देले स्वतंत्र राज्य पाहा दाबी कराजिबो नाही बोली मध्य नवीन स्पष्ट करिछन्ते। ओडिसा प्रति जातीय दलगुडीकर दरद नाही बोली मध्य कहिछन्ते नवीन। सेमाने आसीबे बड़ बड़ स्वप्न देखाई चली जिबे एवं बीजेडी केवल कार्य विश्वास करे एवं सेथिपाई बीजेडी एक आंदोलन रे परिणत होइथिबा कहिछन्ति बीजेडी सभापति नवीन पटनायक। तबे प्रतिष्ठा दिवस रे मुख्यमंत्री समेत दलर अन्य वरिष्ठ नेता जोग देथिले। एहि अवसर रे बीजेडी पांठि को मुख्यमंत्री गोटिए मास रो दरमा प्रदान करिछन्ति। किंतु उड़ीसा रो अदा गांव को नेटवर्क नहीं करे बसी दे मोबाइल लागी मो कोठा उठो ऊपर को गले कोठा है वो रेलवे रेलवे से उन्नति आ रही थी किंतु केवल ट्रेन टिकट राज्य सरकार मापने जमी देने प्रोजेक्ट कॉस्ट आधा देने किंतु काम अब बढ़ू नहीं। भाबुची यही रेल लाइन केवल हिस्ट्री बुक रे रही पिल्ला एससी एसटी डेवलपमेंट ट्राइबल एरिया डेवलपमेंट पाई टंका बंद करी देले
ଏବେ ଦୃଷ୍ଟି ପଡ଼ିଲା ଗରିବ ଏସ୍ସି ଏସ୍ଟି ପିଲା ସ୍କଲାରସିପ୍ ଟଙ୍କା ଉପରେ 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଓଡ଼ିଶାରୁ ରେଲୱେ ପାଉଛି 20,000 crores ବଜେଟ୍ ଏକ୍ସପେଣ୍ଡିଚର ଓନ୍ଲି 2,000 crores ଜବାବ ମାଗୁଛି ଓଡ଼ିଶା। ବିଜୁ ପଟ୍ଟନାୟକ ସିନା ପାଇକ ପୁଅ, ତମେ କୋଉଦିନ ହଲ ତମେ ଆସିକିରି ବରୁଣେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆରେ ଭାଇ ସବୁ କିଛି କରୁନାହାନ୍ତି କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ ନବୀନ ପଟ୍ଟନାୟକ ର ବଡ କଲିଜା ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ। ଆଜିର ଦିନରେ ଆମେ ସଂକଳ୍ପ ନବା ଯେ ଏ ଦଳ ଆହୁରି ଆଗକୁ ଯିବ, ଆହୁରି ଶକ୍ତିଶାଳୀ ହବ ଏବଂ ଏ ଦଳ ସାରା ଭାରତବର୍ଷରେ 1 ନମ୍ବର ଦଳ ରୂପେ ଉଭା ହବ ଏବଂ ଆମର ମୁଖ୍ୟମନ୍ତ୍ରୀ ନମ୍ବର 1 ଏ ରାଜ୍ୟକୁ ଆମେ 1 ନମ୍ବର କରିବା ପାଇଁ ଆଜିର ଦିନରେ ସଂକଳ୍ପ ନବା। ଯେଉଁମାନେ ଯୋଉ କେନ୍ଦ୍ରର ଯେଉଁମାନେ ଆସୁଛନ୍ତି ସେମାନେ ଜାଣିବା ଉଚିତ ଯେ ସେମାନେ ଏ ରାଜ୍ୟକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସେ ବିରୁଦ୍ଧରେ ଏ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ। ପ୍ରତିଷ୍ଠା ଦିବସରେ ନବୀନ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି ଗୋଟିଏ ଗୋଟିଏ କରି ସେ ସବୁର ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4.5 କୋଟି ଓଡ଼ିଆଙ୍କ ଆଗରେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି। ଆପଣ ପ୍ରଶ୍ନ ଉଠାଇଛନ୍ତି, ଏମ୍ଏସ୍ପି ଦାବି ଅନୁସାରେ ଦେଲେ ନାହିଁ, କ୍ରପ୍ ଇନ୍ସୁରାନ୍ସ ପଇସା କମ୍ପାନୀକୁ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 2016 ମସିହାରେ ସୋହେଲାରେ କହିଥିଲେ କ୍ୱିଣ୍ଟାଲ ପିଛା ଆମେ କେନ୍ଦ୍ର ସରକାର ସେତେବେଳେ 1550 ଟଙ୍କା ଦେଉଥିଲା କ୍ୱିଣ୍ଟାଲ ପିଛା, ଆମେ ତା ଉପରେ 100 ଟଙ୍କା ବୋନସ ଦେବୁ। ଆଜି 2018 ସରିବ, 16 ମଧ୍ୟଭାଗରେ କହିଥିଲେ, 2.5 ବର୍ଷ ପୂର୍ବରୁ କହିଥିଲେ, ଆପଣ ସେ କଥାକୁ ଭୁଲିଗଲେ। ନରେନ୍ଦ୍ର ମୋଦି ତ 1550 ଟଙ୍କାକୁ 1750 ଟଙ୍କାରେ ପହଞ୍ଚାଇଲେଣି, ଆଜି ଆପଣ କାହିଁକି ସେ ଟଙ୍କାକୁ ଓଡ଼ିଶାର ଚାଷୀମାନଙ୍କୁ ଦେଉନାହାନ୍ତି? ଓଡ଼ିଶାରେ ନରେନ୍ଦ୍ର ମୋଦି ଶପଥ ନେବା ଦିନ 120 ଜଣଙ୍କ ଘରେ LPG କନେକ୍ସନ୍ ଥିଲା, ଆଜି ସିଏ ବଢ଼ିକି 75 ଜଣଙ୍କ ଘରେ ପହଞ୍ଚିଲାଣି। ତା ଭିତରୁ କେବଳ ଉଜ୍ଜ୍ୱଳା ଯୋଜନା ସରକାରୀ ସହାୟତାରେ 35 ଲକ୍ଷ ଗରିବ ମା ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଯୋଜନା। ବିଜେପିର ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନର ଅଭାବୀ ବିକ୍ରି ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ଜାଗା ଦେଇନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ବି ରେଳ ଲାଇନ୍ ପାଇଁ ଜାଗା ଦିଆଯାଇ ନାହିଁ, ଏବେ ସଂଗ୍ରାମ ଓ ଆନ୍ଦୋଳନ କରିବାର ସମୟ ଆସିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ମହିଳା ସଂରକ୍ଷଣ ନେଇ ନବୀନଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେଜଣ ମହିଳା ଅଛନ୍ତି ବୋଲି ନବୀନଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲ ଡିଜେଲ ବଢ଼ିବାର କାରଣ ମୁଖ୍ୟମନ୍ତ୍ରୀ ନିଜେ ଖୋଜନ୍ତୁ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟରେ 20ରୁ 25 ଟଙ୍କା କମିଛି, ଓଡ଼ିଶାରେ କାହିଁକି କମୁନି କାରଣ ଖୋଜନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଧାନ କ୍ୱିଣ୍ଟାଲ ପିଛା 1550ରୁ 1750 ଟଙ୍କା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରତି ପୂରଣ କରୁନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିଞ୍ଜୁଳି ଚାଲନ୍ତୁ, ଉଜ୍ଜଳା ଯୋଜନା ସଫଳତାର ପ୍ରମାଣ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହା କହିଛନ୍ତି। ବରମୁଣ୍ଡା ପଡ଼ିଆରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଏହି ରଥଯାତ୍ରା ଅଭିଯାନ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ଯେବେ ନୂଆ ମାଲକାନଗିରି ହେବ, ଯେବେ ନୂଆ ମୟୂରଭଞ୍ଜ ହେବ, ଯେବେ ନୂଆ ସୁନ୍ଦରଗଡ଼ ହେବ, ଯେବେ ନୂଆ ମହାଙ୍ଗା ହେବ, ନୂଆ ପାରାଦୀପ ହେବ, ନୂଆ ବେତନଟି ହେବ, ନୂଆ କେଉଁଝର ହେବ,
ନୂଆ ବଡ଼ବିଲ୍ ହେବ, ନୂଆ ଖୋର୍ଦ୍ଧା ହେବ, ନୂଆ ଫୁଲବାଣୀ ହେବ, ନୂଆ କଳାହାଣ୍ଡି ହେବ, ନୂଆ ନୂଆପଡ଼ା ହେବ, ନୂଆ ପୁରୀ ହେବ, ନୂଆ କୋଣାର୍କ ହେବ, ନୂଆ ମା କାକଟପୁର ହେବ, ମା ମଙ୍ଗଳାଙ୍କ ପୀଠ, ତେବେ ଯାଇ ନୂଆ ଓଡ଼ିଶା ହେବ, ନୂଆ ଓଡ଼ିଶା ନୂଆ ଭାରତର ନେତୃତ୍ୱ ନେବ। ଉଣେଇଶ ବର୍ଷ ଧରିକରି ଓଡ଼ିଶାକୁ କୋଉ ପ୍ରକାର ନବୀନ ବାବୁ ପୁରାପୁରି କମ୍ବୁ ବନାଇ ଦେଇଛନ୍, ଏ କଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍। ଏବଂ ଏଇ କଥାକୁ ନେଇକରି ଆମକୁ ଓଡ଼ିଶାର ଗାଁ ଗାଁକୁ ପହଞ୍ଚିକରି ଲୋକଙ୍କ ପାଖକୁ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏ ଯେଉଁ ଉଦ୍ୟମ କରାଯାଉଛି, ଜବାବ ମାଗୁଛି ଓଡ଼ିଶା, ଏଇ ଗାଡ଼ି LED ସହ ଆମ ଟ୍ୟାବଲେଟ୍ ସହ ଯେଉଁ ଯିବ ସେଥିରେ ଲୋକଙ୍କ ମତ ଯେଉଁ ରେକର୍ଡ଼ କରିବ, ତାଦ୍ୱାରା ଗୋଟେ ଜନମତ ସୃଷ୍ଟି ହେବ ଏହି ସରକାର ବିରୋଧରେ। ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରୁଛି କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି, ବିଶେଷ କରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିରେ ରାଜନୀତି ନାହିଁ, କଂଗ୍ରେସ ସବୁବେଳେ ଓଡ଼ିଶା ଭାରତ ବର୍ଷ ଜନସାଧାରଣ ସେବା କରେ। କେମିତି କୃଷିମାନେ ଚାଷୀମାନେ ବଞ୍ଚିବେ, ତାଙ୍କ ଋଣ ଛାଡ଼ କର, ମରୁଡ଼ି ବନ୍ୟା ଭୟାବହ ବାତ୍ୟା। ନବୀନ ପଟ୍ଟନାୟକଙ୍କର ଏହି ଶାସନରେ ରାଜ୍ୟବାସୀ ଆଜି ଅତିଷ୍ଠ, ଯୁବକ ଛାତ୍ର କୃଷି କୃଷକ ସମସ୍ତେ ଆଜି ଭୀତଗ୍ରସ୍ତ ହୋଇଅଛନ୍ତି। ତେଣୁ ସେହି ପ୍ରତିବାଦରେ ଆଜି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସାରା ରାଜ୍ୟରେ ପ୍ରତିବାଦ ଦିବସ ହେଉଛି। ବିଜେଡିର ଫାଉଣ୍ଡେସନ ଡେ ଯେଉଁ ପ୍ରତିଷ୍ଠା ଦିବସକୁ ତାକୁ କଳା ଦିବସ ରୂପେ ଆଜି ପାଳନ କରୁଛୁ। ଖାଲି ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସବୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପାଳନ କରୁଛୁ ତାଙ୍କର ସମସ୍ତ ଯୋଜନା। ନିର୍ବାଚନ ସମୟ ଆସିଲେ ନବୀନ ବାବୁ ସାଧାରଣ କଥା ଲୋକଙ୍କ କଥା ମନେ ପଡ଼େ ତାଙ୍କର। ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସହିତ ଅଛି। ନବୀନ ବାବୁ ଖାଲି ନିର୍ବାଚନ ଜିତିବା ପାଇଁ ଯୋଜନା ମାନ କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି ସେ ଉଦ୍ଦିଷ୍ଟ। ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରୁଛି କଂଗ୍ରେସ। ବାଲେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଉଛି। ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟବ୍ୟାପୀ କଳା ଦିବସ ପାଳନ ଆରମ୍ଭ କରିଛି ଆଜି କଂଗ୍ରେସ। ମୁଖ୍ୟତଃ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଙ୍କୁଚିତ କରିବାର ପ୍ରୟାସ କରାଯାଉଥିବ ବିଜୁ ଜନତା ଦଳ ବା ରାଜ୍ୟ ସରକାର କରୁଛନ୍ତି, ଏହି ଅଭିଯୋଗ କରି ସେମାନେ କଳା ଦିବସ ପାଳନ କରୁଛନ୍ତି। କଳା ବ୍ୟାଚ୍ ପିନ୍ଧି ଜିଲ୍ଲାର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ପାଖରେ ସେମାନେ ଧାରଣାରେ ବସୁଛନ୍ତି, ଆଉ ପ୍ରକୃତରେ ତାଙ୍କ ପ୍ରତିବାଦ ହେଉଛି ପିଠା କାର୍ଯ୍ୟକ୍ରମ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଦୁଇଟି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି, ଯେଉଁ ସିଷ୍ଟମରେ ବାଧାପ୍ରାପ୍ତ ହେଉଛି, ଯାହା ଅଭିଯୋଗ କରୁଛନ୍ତି କଂଗ୍ରେସମାନେ, ଆଉ ସେମାନେ ସେଠି ସେଥିପାଇଁ ଧାରଣାରେ ବସୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେ ସମାନ ଅନୁରୂପ ଭାବରେ ଧାରଣାରେ ପ୍ରତିକ୍ରିୟା ଭାବେ ବସିଛନ୍ତି, ଧାରଣା ଚାଲିଛି। ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ ଆଜି ଅଭିଯୋଗ ରହିଛି, କେଉଁ ପକ୍ଷରେ ଆପଣ ବସୁଛନ୍ତି ଏମିତି କଳା ବ୍ୟାଚ୍ପିନ୍ଧି? ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଆଡମିନିଷ୍ଟ୍ରେସନ ଗୋଟେ ଅଛି, ତାଙ୍କର ସ୍ୱତନ୍ତ୍ର କ୍ଷମତା ଦେବା କଥା। ଏ ବିଜେଡି ସରକାର ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କୁ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କ୍ଷମତାର ସଙ୍କୁଚିତ କରିଦେଇଛନ୍ତି, ଏବଂ ସେମାନେ ଯେଉଁ ନୀତିଟାକୁ ବା ଯେଉଁ ଇଏଟାକୁ ଗ୍ରହଣ କରୁଛନ୍ତି ତାଙ୍କୁ ଇଏ ବ୍ଲକ ସ୍ତରରେ ସେ କାମ କରିବାକୁ ଦେଉନାହାନ୍ତି। ଏଟା ଏକ ଚରମ ଅପରାଧ। ପଞ୍ଚାୟତରାଜର ପ୍ରତିନିଧିମାନଙ୍କୁ ଠିକ୍ ଭାବରେ କ୍ଷମତା ପ୍ରଦାନ କରିବା ପାଇଁ ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ କଂଗ୍ରେସ ଦାବି କରୁଛି। ପଞ୍ଚାୟତ ସ୍ତରରେ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେହି ପ୍ରତିନିଧିମାନଙ୍କ ଦାୟିତ୍ୱରେ, ସେହିମାନଙ୍କ ନେତୃତ୍ୱରେ ସବୁ କାର୍ଯ୍ୟ ଯେତେ ଟଙ୍କା ନବୀନ ବାବୁ ଦେଉଛନ୍ତି ସେ କାମ ହେବା କଥା, କିନ୍ତୁ ସେଠି କ'ଣ କରିଦେଉଛନ୍ତି, ତାଙ୍କର ନିଜର ଯୁବ ବାହିନୀ ଯିଏ ରଖିଛନ୍ତି ବିଜୁ ଯୁବ ବାହିନୀ, ତାଙ୍କୁ ହିଁ ଦେଇକି କାର୍ଯ୍ୟକ୍ରମ ହେଉନାହିଁ, ପଇସା ଏପଟ ସେପଟ ହେଉଛି, ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି। ତେଣୁ ଆମର ଦାବି ହେଉଛି ଆମ ଗାଁ ଆମ ବିକାଶ ଯେଉଁ ଯୋଜନା ରଖିଛନ୍ତି ପିଠା କାର୍ଯ୍ୟକ୍ରମ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗାଁର ପ୍ରତିନିଧିମାନେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ଯେଉଁ ଦଳରେ ଥାଉ ଜଣେ କେହି ସେହିମାନଙ୍କ ଦାୟିତ୍ୱରେ ସେ କାର୍ଯ୍ୟ ହେଲେ ସୁରୁଖୁରୁରେ ହୋଇପାରିବ ଏବଂ ଓଡ଼ିଶାର ବିକାଶ ହୋଇପାରିବ। ଗୋଟେ ମିଛୁଆ ସରକାର ଯେଉଁ ପ୍ରହସନ ଚାଲିଛି ପିଠା ନାଁରେ, ଆଜି ପର୍ଯ୍ୟନ୍ତ ଏ ପିଠା ଯୋଜନାରେ ସାଧାରଣ ଲୋକଙ୍କ ଉପରେ କ'ଣ ତାର ପ୍ରଭାବ କ'ଣ ପଡ଼ିବ? କିଛି ନାହିଁ। ଚିଟ୍ଫଣ୍ଡରେ ହଜାର ହଜାର କୋଟି ଟଙ୍କା ଲୁଟିକି ଖାଇଲା ପରେ, ଖଣି ଖାଇଲା ପରେ, ସବୁ ଜିନିଷ ଲୁଟ୍ କରିସାରିଲା ପରେ ଓଡ଼ିଶା ବେକାରର ଏକ ନମ୍ବର ହେଲା ପରେ ଇଏ ପିଠା ଯୋଜନା, କାଳିଆ ଯୋଜନା ଗୋଟେ ପ୍ରହସନ ଚାଲିଛି। ଓଡ଼ିଶାର 18 ବର୍ଷର ଶାସନ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ
ये फेल मारिछि। जो युवक मानको जो से प्रतिज्ञा दैछन्ति से युवक माने जे आगामी निर्वाचन रे निश्चित भाव रे राजरास्ता को आसीबे एवं तांकर अधिकार पय लड़ाई करिवे। ए लड़ाई सारा राज्य रे होचो हबो, ए लड़ाई नवीन पटनायक विरोध रे हबो, ए लड़ाई निश्चित भाव रे प्रमाणित कर दबो जे युवक माने आसीले निश्चित भाव रे विप्लव हुए आ विप्लव ही हेले परिवर्तन आसे निश्चित भाव रे। ए नवीन पटनायक को आगामी दिन रे एडा होचो निश्चित भाव रे प्रमाणित कर दबो। एथि पय मु जेहेतु गो युवक अछि मु सेथि पय कोचो 18 वर्ष भितर युवक मानको जो प्रतारणा दैछन्ति तार प्रतिफलन ये आरंभ हे जे पीसी सभापति मधे एनी अधिक जोर दैछन्ति सेति पई प्रत्येक जिला स्तर रु प्रति पंचायत स्तर रु किबोली अधिक रु अधिक कांग्रेस लोकों को जोडी हेबो ता सहित ए जो विभिन्न प्रकार समस्या रहउछि राज्य सरकार विफलता को अभिजोग करी विभिन्न प्रकार समस्या को नै समाने पहुँचबा को चाहौ जति पंचायत स्तर को सेति पई एबोली सब कार्यक्रम चालुछि। बालेश्वर भिडियोग्राफर सुनील दत्त को सहित सतीश सेनापति न्यूज 18 ओडिया।